ମାରିଛି ମାରିବ ମାରେଣା ଷଣ୍ଢ। ବିଚରା ସାନ ଭାଇଟି ଗଲା, ଏବେ ବଡ଼ ଭାଇର ପାଳି। ହୁସିଆର, ଏ ଷଣ୍ଢ ଏମିତି ସେମିତି ଷଣ୍ଢ ନୁହେଁ। ଆଜକୁ 16 ବର୍ଷ ଧରି ମାର୍କେଟ ଯାକର ଗଳିକନ୍ଦି ବୁଲି ବୁଲି କେଉଁଠି କେତେ ଖାଲ, କେଉଁଠି କେତେ ଢିପ ଅଛି ଏ ଷଣ୍ଢ ପଲଙ୍କୁ ସବୁ ଜଣା। ମଇଦାନରେ ଓପନ ଚ୍ୟାଲେଞ୍ଜ ଦେଲାଣି ଏବେ ଏ ମାରେଣା ଷଣ୍ଢ। ତ ଫ୍ରେଣ୍ଡ, ଆପଣମାନେ ଅନୁମାନ କରିପାରୁଥିବେ ଆମେ କାହା ବିଷୟରେ କହୁଛୁ। ଆମେ କହୁଛୁ IPL ଇତିହାସରେ ପାଞ୍ଚ ଥର ଟାଇଟେଲ୍ ହାସଲ କରିଥିବା ସବୁଠାରୁ ଶକ୍ତିଶାଳୀ ଦଳ ଭାବେ ପରିଚିତ ମୁମ୍ବାଇ ଇଣ୍ଡିଆନ୍ସ ସମ୍ପର୍କରେ। ଯେଉଁ ଦଳକୁ କେହି ସ୍ୱପ୍ନରେ ବି ଭାବିନଥିଲେ ଯେ ସେ କେବେ ଚଳିତ IPLରେ ପ୍ଲେ ଅଫ୍ରେ ଯିବ ବୋଲି। କାହିଁକି ନା ପ୍ରଥମ ତିନିଟା ମ୍ୟାଚ୍ ଶୋଚନୀୟ ଭାବେ ପରାଜୟ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ମାନଙ୍କର ସ୍ୱପ୍ନକୁ ବାର ଭାଙ୍ଗିବାର ସଫଳ ହେବାରେ ପ୍ରଥମ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତି ହେଉଛନ୍ତି ନିଜେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା। ତ ଫ୍ରେଣ୍ଡ, ବର୍ତ୍ତମାନ ଯଦି ଆମେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଉପରେ ନଜର ପକାଇବା, ସେ ଏପର୍ଯ୍ୟନ୍ତ 16ଟି ମ୍ୟାଚ୍ରେ 16.7 ହାରରେ ମାତ୍ର 268 ରନ୍ କରିଥିବା ବେଳେ ଚଳିତ IPLରେ ତାଙ୍କର ସବୁଠାରୁ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂର ବିଷୟ ଏଇଆ ଯେ ଚଳିତ IPLରେ ଏବେ ମ୍ୟାଚ୍ ସରି ଆସୁଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଏବେ ଶକ୍ତିଶାଳୀ ହେବାରେ ଲାଗିଛି। IPL ଇତିହାସର 16 ବର୍ଷ ଭିତରେ ଯଦି ଆମେ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଏ ବର୍ଷର ପ୍ରଦର୍ଶନ ଭିତରେ କମ୍ପେୟାର କରିବା, ଏହା ମୁମ୍ବାଇ ଇଣ୍ଡିଆନ୍ସମାନଙ୍କ ଫ୍ୟାନ୍ମାନଙ୍କ ପାଇଁ କିଛି ନୂଆ କଥା ନୁହେଁ। କାହିଁକିନା ଏହି ଦଳର ପ୍ରଦର୍ଶନ ଏମିତି ହିଁ ରହିଥାଏ। ପ୍ରଥମରୁ ହାରି ଶେଷରେ ଚତୁର ବିଲୁଆ ପରି ସମସ୍ତ ଦଳକୁ ଚକମା ଦେଖାଇ କେତେବେଳେ ଯେ ଚମ୍ପିଆନ୍ ହୋଇଯାଇଥାଏ ତାହା IPL ଇତିହାସରେ ଆଜି ପର୍ଯ୍ୟନ୍ତ ବି ରହସ୍ୟମୟ। ତ ଫ୍ରେଣ୍ଡ, ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ଗତ ମଙ୍ଗଳବାର ଦିନ କୁନାଲ ପାଣ୍ଡ୍ୟାଙ୍କ ଦଳ ଲକ୍ଷ୍ନୌ ସୁପର ଜାୟାଣ୍ଟକୁ ଶୋଚନୀୟ ଭାବେ ହରାଇ ସାରିବା ପରେ ଏବେ ବଡ଼ ଭାଇ ମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଗୁଜରାଟ ଟାଇଟାନ୍ସର ପାଳି। ଦେଖାଯାଉ ଶକ୍ତିଶାଳୀ ମୁମ୍ବାଇ ଇଣ୍ଡିଆନ୍ସ ଆସନ୍ତା ଶୁକ୍ରବାର ଗୁଜରାଟ ଟାଇଟାନ୍ସକୁ ହରାଇ ଫାଇନାଲରେ ପ୍ରବେଶ କରିବାରେ କେତେ ଦୂର ସାମର୍ଥ୍ୟ ହୋଇପାରୁଛି, ଏହା ଦେଖିବାକୁ ସମସ୍ତ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ମାନଙ୍କର ନଜର ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, କ୍ରିକ୍ ଫ୍ୟାକ୍ଟ ଓଡ଼ିଆ।